କ'ଣ ଏଠି ଏମିତି ଅଳିଆ ହେଲା ଯେଉଁଠି 50,000 ଟଙ୍କାର ଫାଇନ୍ ଆପଣଙ୍କ ପରିଚୟ ସାର୍ଙ୍କ ସହିତ କଥା ହେବେ ଓପନ୍ ଡମ୍ପିଂ ସେଇଠି ହେଇଛି ଦେଖିକି ଆସି କଥା ହେବେ ଅଳିଆ ଗାଡ଼ି ସବୁବେଳେ ଆସୁଛି ରେଗୁଲାର ଡେଙ୍ଗୁ ନାଁରେ ବିଏମ୍ସି ର ଜୁଲୁମ କେବେ ଅଳିଆ ଗାଡ଼ି ଆସୁଛି କେବେ ଯାଉଛି ବିଏମ୍ସି ର ଅଧିକାରୀମାନେ କେବେ ଆସୁଛନ୍ତି କେବେ ଯାଉଛନ୍ତି ଏକଥାର କୌଣସି ଖୋଜ ଖବର ନାହିଁ କିନ୍ତୁ ଯଦି ସାମାନ୍ୟତମ ତ୍ରୁଟି ଘଟିଲା ଲୋକଙ୍କ ଉପରେ ଜୁଲୁମ ଏକାଥରେ 50,000 ଟଙ୍କାର ଫାଇନ୍ ଇଏ ହେଉଛି ଗୋଟିଏ ଶୋରୁମ୍ ଶୋରୁମ୍ ସାଇଟ୍ରେ କେଇ ଖଣ୍ଡ କାଗଜ ଏବଂ କେଇ ଖଣ୍ଡ ପଲିଥିନ୍ ପଡ଼ିଥିଲା ଯେଉଁଠି ବିଏମ୍ସି ଅଧିକାରୀମାନେ ଆସି ଡେଙ୍ଗୁ ସଚେତନତା ହେଉଛି କାହିଁକି ସଚେତନ ହୋଇନ ବୋଲି କହି 50,000 ଟଙ୍କା ଫାଇନ୍ ପକାଇଛନ୍ତି ଆପଣ ଦେଖୁଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ ବିଏମ୍ସିର ଯେଉଁ ସ୍କ୍ୱାଡ଼ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ବିଶେଷ ଭାବରେ ବିଏମ୍ସିର ଯିଏ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆପଣ ଦେଖୁଛନ୍ତି କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 50,000 ଟଙ୍କା ଫାଇନ୍ କିଏ କେଉଁଠୁ ହଠାତ୍ କେମିତି ଆଣିଦେବ ଏବଂ ପୂର୍ବରୁ ଏ କଥା ବିଏମ୍ସିର ଅଧିକାରୀମାନେ ଆସି ଏମାନଙ୍କୁ ଜଣାଇଥିଲେ କି ଯେ ଏଠି ଅଳିଆ ଆବର୍ଜନା ହେଉଛି କୌଣସି ପ୍ରକାର ପରିବେଶ ଖରାପ ହେଉଛି ଏବଂ ଯଦି କୌଣସି ସଚେତନତା ନାହିଁ ଯଦି କୌଣସି ସୂଚନା ନାହିଁ ତାହେଲେ ହଠାତ୍ କାହିଁକି 50,000 ଟଙ୍କାର ଫାଇନ୍ ଏବଂ ବିଏମ୍ସିର ଅଧିକାରୀମାନେ କହୁଛନ୍ତି ଯେ 50,000 ଟଙ୍କାର ଫାଇନ୍ କାଟିବା ପାଇଁ କମିଶନର କହିଛନ୍ତି ବିଏମ୍ସିର ଜଣେ ଅଧିକାରୀ ଅଛନ୍ତି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ଼ର ସାର୍ ଆପଣଙ୍କ ପରିଚୟ ଟିକେ ଆପଣ କମିଶନର ସାର୍ଙ୍କ ସହିତ କଥା ହେବେ ଆମେ କିଛି କହିପାରିବୁନି କ'ଣ ଏଠି ଏମିତି ଅଳିଆ ହେଲା ଯେଉଁଠି 50,000 ଟଙ୍କାର ଫାଇନ୍ ଆପଣଙ୍କ ପରିଚୟ ସାର୍ଙ୍କ ସହିତ କଥା ହେବେ ଓପନ୍ ଡମ୍ପିଂ ସେଇଠି ହେଇଛି ଦେଖିକି ଆସି କଥା ହେବେ ଅଳିଆ ଗାଡ଼ି ସବୁବେଳେ ଆସୁଛି ରେଗୁଲାର ଅଳିଆ ସିଂହ ସହିତ କଥା ହେବେ ନା ଅଳିଆ ଗାଡ଼ି ରେଗୁଲାର ଆସୁଛି ଜେଡି ସିଂହ ସହିତ କଥା ହେବେ ମୁଁ ଅଳିଆ ଗାଡ଼ି ରେଗୁଲାର ଆସୁଛି ସବୁଆଡ଼େ ଆପଣ ସ୍ୱଚ୍ଛତା କରୁଛନ୍ତି ଫାଇନ୍ର ପୁଣି ତ ଗୋଟେ ଲିମିଟ୍ ଅଛି 50,000 ଟଙ୍କା ଫାଇନ୍ କିଏ ଭୁଣ୍ଟା କେମିତି ଦେବ ଆଜ୍ଞା ନର୍ମାଲି କୁହନ୍ତୁ ଆପଣ ଫାଇନ୍ କାଟିବାକୁ ଆସୁଛନ୍ତି କିଏ କେମିତି ଦେବ କମିଶନର ସାର୍ଙ୍କ ସହିତ କଥା ହୁଅନ୍ତୁ ଏଠି ଦେଖନ୍ତୁ ତାପରେ ଯାଇକି କଥା ହୁଏ କ'ଣ ମୋତେ ଦେଖାନ୍ତୁ ଡମ୍ପିଂ ଦେଖୁନାହାନ୍ତି ଦେଖନ୍ତୁ ଡମ୍ପିଂ ଦେଖନ୍ତୁ ଓପନ୍ ଡମ୍ପିଂ କ'ଣ ହେଇଛି ଦେଖନ୍ତୁ ଦେଖିକି ଆସନ୍ତୁ ତାପରେ କଥା ହେବ ସେଇଠି ପଡ଼ିଲା ବେଳେ ଇଏ ବିଏମ୍ସି ଉଠଉନି କାହିଁକି ଆପଣ ପକେଇବେ ବିଏମ୍ସି କ'ଣ କହୁଛନ୍ତି ଉଠେଇବେ ଆପଣ ଅଳିଆ ଗାଡ଼ି କରା ହେଉଛି ଆପଣଙ୍କର ଏସ୍ଆଇ ବାରମ୍ବାର ଆପଣଙ୍କୁ କହୁଛନ୍ତି ପକାନ୍ତୁନି ଅଳିଆ ଉପରେ ଆପଣ ଆସି କହିଛନ୍ତି ଏ ଦୋକାନରେ ସବୁ ଆପଣ କେବେଠୁ ପକେଇଛନ୍ତି କେତେ ଥର ଆସି କେବେଠୁ ପକେଇଛନ୍ତି ହଁ ଆପଣ ହଁ ଦୋକାନ କେତେ ଥର ସେ କେତେ ଥର କହିଛନ୍ତି ଇଏ କରିବେ ଆପଣ ପଚାରୁଛନ୍ତି କେତେ ଥର କି ଆପଣ ପକେଇଲା ବେଳେ ପଚାରୁଛନ୍ତି କି କେତେ ଥର ପକେଇ ସାରିଲା ବେଳେ 50,000 ଟଙ୍କା ଫାଇନ୍ ବର୍ତ୍ତମାନ ସମୟରେ ପାଖାପାଖି 3-5 ଦୋକାନରେ ପଡ଼ିଛି ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ଼ରେ ବିଏମ୍ସି ଅଧିକାରୀମାନେ ଆସୁଛନ୍ତି ସେମାନେ କହୁଛନ୍ତି ଯେ କମିଶନର କହିଛନ୍ତି ଆଜ୍ଞା କମିଶନର କ'ଣ କହିଛନ୍ତି କମିଶନର ସାର୍ କହିଛନ୍ତି ଫାଇନ୍ ହେବ ଆପଣଙ୍କୁ ମାନେ ଅଳିଆ କରୁଛନ୍ତି ଆଉ ରୋଡ଼ ଉପରେ ଅଳିଆ କରିବେ ଆପଣଙ୍କୁ କାହିଁକି ଫାଇନ୍ କରାଯିବନି 50,000 ଟଙ୍କା ଫାଇନ୍ ହେବ ଏ କଥା ଠିକ୍ ଅଛି କିନ୍ତୁ ବିଏମ୍ସି ତା କାମ ଠିକ୍ କରୁଛି ତ ହଁ ନିହାତି କରୁଛି ଗାଡ଼ି ରେଗୁଲାର ସବୁ ଜାଗାକୁ ଯାଉଛି ଯାଉଛି ଆପଣମାନେ ଦେଉନାହାନ୍ତି ଗାଡ଼ି ଆସୁଛି ଠିକ୍ ଟାଇମ୍ରେ ଗାଡ଼ିକି ଦେଉନାହାନ୍ତି ବାହାର ଫୋପାଡ଼ୁଛନ୍ତି ସେଥିପାଇଁ ଆପଣମାନଙ୍କୁ ଫାଇନ୍ ହେଉଛି ପ୍ରତ୍ୟେକ ଏରିଆରେ ଜଣେ ଜଣେ ଏସ୍ଆଇ ଅଛନ୍ତି ବୋଲି ଆପଣ କହୁଛନ୍ତି ସେମାନେ ଠିକ୍ କାମ କରୁଛନ୍ତି କେଉଁଠି ଅଳିଆ ଆବର୍ଜନା ଏସ୍ଆଇ ଅଛନ୍ତି ତାଙ୍କୁ ପଚାରନ୍ତୁ ସେଇଠି ପଚାରିଲେ କହିବେ ନା ସେ ଆଗୁଆ ସଚେତନତା କରିବେ ନାଇଁ ନାଇଁ ସମସ୍ତଙ୍କୁ ସଚେତନ ହେଉଛି ଆପଣଙ୍କର ଆୱାରନେସ୍ ହେଉଛି ଗାଡ଼ିରେ ମାଇକିଂ ହେଉଛି ସବୁ ହେଉଛି ୟାପରେ ବି ଯଦି ଆପଣମାନଙ୍କୁ ଫାଇନ୍ ହେଲା ତାପରେ ଆପଣମାନେ କହିବେ ଆହୁରି ବିଏମ୍ସି କରୁନି ତାହେଲେ କେମିତି ହେବ ଲୋକମାନେ ଛୋଟିଆ ମୋଟିଆ ବେପାର କରୁଛନ୍ତି ତା ଭିତରେ 50,000 ଟଙ୍କା ଫାଇନ୍ କିଏ ଛୋଟ ମୋଟ ବେପାର କରୁଛି ଆପଣଙ୍କର ଗୋଟେ ବାର୍ ଏଠି ବେପାର କରୁଛି ଆପଣଙ୍କର ଏଠି ଗୋଟେ ମଦ କାଉଣ୍ଟର ଅଛି ଏପଟେ ଗୋଟେ ଓଲା କମ୍ପାନୀ ଅଛି ତାହେଲେ କିଏ ଏଠି ଛୋଟ କମ୍ପାନୀ ଆପଣ କରୁଛନ୍ତି ଆପଣମାନେ ହିଁ ବେଶୀ ଏଠି ଅଳିଆ କରୁଛନ୍ତି ଆପଣମାନେ ହିଁ ବେଶୀ ମାନେ ଡେଙ୍ଗୁ କ୍ରିଏଟ୍ କରାଉଛନ୍ତି ହେଲା ହଁ ଆପଣ ପରିବେଶ ଯଦି ଆପଣ ସଫା ରଖିବେ ତାହେଲେ ଡେଙ୍ଗୁ କାହିଁ ହେବ ଏଠି ଆପଣ ହଠାତ୍ କେମିତି ନେଇକି ସେଠି ଫୋପାଡ଼ୁଥିଲେ ଅଳିଆ କୁହନ୍ତୁ ଆଜ୍ଞା ଆପଣ ହଠାତ୍ କେମିତି ନେଇକି ଅଳିଆ ଫୋପାଡ଼ୁଥିଲେ ଆପଣଙ୍କର ଆମର ସଫା ଭାବେ ଅଛି କମିଶନର ସାର୍ ଜାରି କରିଛନ୍ତି ଯଦି କୌଣସି ଅଳିଆ ହେବା ହେଲା ସଫା ଭାବରେ ବୁକିଂ କରି ଆପଣ ଦେଇପାରିବେ ସେଥିରେ ଦେଉନାହାନ୍ତି କେଉଁଥିରେ ଦେଉନାହାନ୍ତି ବାହାରେ ଅଳିଆ କରୁଛନ୍ତି ତାହେଲେ କେମିତି ହେବନି କହୁନାହାନ୍ତି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ଼ର ଅଧିକାରୀ ଜଣେ ଆଲୋଚନା କରୁଥିଲେ ତେବେ ଡେଙ୍ଗୁ ସଚେତନତା ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଏମ୍ସି ପକ୍ଷରୁ କାର୍ଯ୍ୟକ୍ରମ ଜାରି ହୋଇଛି ତ ଏବେ ସିଧାସଳଖ ଯେଉଁଠି କାଗଜ ଖଣ୍ଡିଏ ବି ପଡ଼ିଲେ ସିଧାସଳଖ ବିଏମ୍ସିର ଅଧିକାରୀମାନେ ପହଞ୍ଚନ୍ତି ଏକାଥରେ 50,000 ଟଙ୍କାର ଫାଇନ୍ ପକାଉଛନ୍ତି ତେବେ ବିଏମ୍ସି ତା ନିଜ କାମ ଠିକ୍ କରୁଛି କି ନାହିଁ ଅଳିଆ ଗାଡ଼ି ଠିକ୍ ସମୟରେ ଆସି ଅଳିଆ ନେଉଛି କି ନାହିଁ ପ୍ରତ୍ୟେକ ଏରିଆରେ ନିୟୋଜିତ ହୋଇଥିବା ଏସ୍ଆଇମାନେ
प्रकृतरे सचेतनता करुछंती कि नाही आ जोउटी अळिया पडुछि सेठी गाड़ी पहुँचे कि नवार व्यवस्था कर ना ना केवल फाइन पकया बेले 50,000 टंकार फाइन पकया पे आ जाउछंती ता हो सबटु बड़ प्रश्न। कैमरा पर्सन टुनामणक सह संतोष जेना अर्गस न्यूज।